3-4 ଦିନରୁ ବେଶୀ ହେବ ମାଉସୀ କହି ହେଉଥାନ୍ତି, ଆରେ ନଡ଼ିଆ ଗଛର ପତ୍ରଗୁଡ଼ିକ କିଏ ଜଣେ ଉଠିକି କାଟି ଦେଇଥାନ୍ତେ, ମୁଁ ତ କାଟିବା ପାଇଁ ଲୋକ ପାଉନାହିଁ। ଠିକ୍ ସେହି ସମୟରେ ଜଣେ ଆସିକି ଗେଟ୍ ପାଖରେ ଡାକ ପକାଇଲେ, ଆରେ ନଡ଼ିଆ ଗଛର ପତ୍ର କିଏ କାଟିବ? ସେତେବେଳେ ମାଉସୀ କହିଲେ, ଆରେ ମୁଁ ତ କାଟିବି। ହଉ ତେବେ ଭିତରକୁ ଆସ। କେତେରେ କାଟିବେ? ଦର ଦାମ ମୁଲେଇଲେ। ତାପରେ ମଉସା ଜଣକ ରାଜି ହେଲେ ସେତିକିରେ କାଟିବା ପାଇଁ। ତାପରେ ସିଏ ଗଛ ତଳକୁ ଚାଲିଲେ ଦେଖିବା ପାଇଁ। କିଛି ସମୟ ପରେ ମଉସା ଦେଖିଲା ବେଳକୁ ଗଛ ଉପରକୁ ଚଢ଼ି ଯାଇଛନ୍ତି। ତାପରେ ପତ୍ର କାଟିବାକୁ ଲାଗି ପଡ଼ିଛନ୍ତି। ମାଉସୀ କହିଲେ, ଆରେ ସେ ତଳ ସାଇଡ଼ରେ ଯେଉଁ ସବୁ ପଇଡ଼ ଧରିଛି ସେ ସବୁକୁ ମଧ୍ୟ କାଟିଦେବ। ସେତେବେଳେ ମଉସା କହିଲେ, ହଉ ଠିକ୍ ଅଛି, ମୁଁ କାଟି ଦେଉଛି। ତାପରେ ସେ ମଉସା ଜଣକ ପତ୍ର କାଟିଲେ ଆଉ ପଇଡ଼ ମଧ୍ୟ କାଟିଲେ। ତାପରେ ମାଉସୀ ସାଙ୍ଗେ ସାଙ୍ଗେ ଗୋଟେ ପଇଡ଼କୁ ଚେକ୍ କଲେ ପାଣି ଅଛି କି ନାହିଁ। ପାଣି ଥିବା ସହିତ ସେଥିରେ ନଡ଼ିଆ ମଧ୍ୟ ହେଇଯାଇଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରାଧେ ରାଧେ।